ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଲେୟାର କୁକୁଡ଼ାମାନଙ୍କର ଗଞ୍ଜା ଲଢ଼େଇ ବି ହୁଏ କି ନାହିଁ। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଶୀ କୁକୁଡ଼ା ଗଞ୍ଜା ଲଢ଼େଇ ହୁଏ, ତାପରେ ଆମର ଯେଉଁ ଫାଇଟର କୁକୁଡ଼ାମାନେ ଅଛନ୍ତି ସେମାନେ ବି ଲଢ଼େଇ ଲାଗନ୍ତି, କିନ୍ତୁ ଲେୟାର କୁକୁଡ଼ା ଲଢ଼େଇ ଲାଗନ୍ତି ବୋଲି ମୁଁ ବି ଜାଣିନଥିଲି। ଦେଖନ୍ତୁ କେତେ 2 ମାସର ଇଏ ଛୁଆ ହେବେ, ଗଞ୍ଜା ଗଞ୍ଜା ଭିତରେ କେମିତି ଫାଇଟିଂ ଲାଗୁଛନ୍ତି। ଆଉ ଫ୍ରି ରେଞ୍ଜରେ ଛାଡ଼ିଲା ପରେ ସିଏ ଖୁସିରେ ଲଢ଼େଇ ଲାଗୁଛନ୍ତି କି ରାଗରେ ଲଢ଼େଇ ଲାଗୁଛନ୍ତି ମୁଁ ବି ଜାଣିପାରୁନି, କିନ୍ତୁ ଲଢ଼େଇ ଲାଗୁଛନ୍ତି। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଥିପାଇଁ ଭିଡ଼ିଓ କରିକି ଛାଡ଼ିଲି, ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ଭାବିଲି କି ଛାଡ଼ିବା, ଆପଣ ଦେଖନ୍ତୁ, ଖୁସି ଲାଗୁଛି, ଲଢ଼େଇ ଲାଗୁଛନ୍ତି ଲେୟାର କୁକୁଡ଼ା। ଆଉ ଜେଜା ଜେଜା ସବୁ ଆମ୍ପୁଡ଼ିକି ଜିଆ ଖାଉଛନ୍ତି, କାହିଁକିନା ବର୍ଷା ହେଇଥିଲା ତ ଜିଆ, ପୋକ, ପିମ୍ପୁଡ଼ି, ଜନ୍ଦା ଏସବୁ କିଏ ଖାଉଛନ୍ତି। ଏମାନେ ତାଙ୍କର ଲଢ଼େଇ ଲାଗିବାରେ ବ୍ୟସ୍ତ, ପୁରା କାଦ ମାଦ ହେଇଗଲାଣି, ଏତେ ଜୋରେ ଲଢ଼େଇ ଲାଗୁଛନ୍ତି। ଦେଖନ୍ତୁ ତାଙ୍କ ମୁଣ୍ଡ ପାଖରେ ପୁରା କାଦ ଲାଗିଛି, ଦେଖିପାରୁଥିବେ। ଦେଖିବା କିଏ ଜିତୁଛି କିଏ ହାରୁଛି। ଇଏ ସମସ୍ତଙ୍କୁ ଯାଇକି ମାରୁଛି ଏଇ ଗଞ୍ଜାଟି। ଯେମିତି ମିଡ଼ିଆ ବାଲା ସାମ୍ନାରେ ଯେମିତି ଲୋକମାନେ କୁହନ୍ତି, ଇଏ ଆସିକି ମୋ କ୍ୟାମେରା ସାମ୍ନାରେ ଠିଆ ହେଲେଣି, କିଛି କହିବେ ବୋଧେ, କମ୍ପ୍ଲେନ୍ କରିବେ। ଦେଖନ୍ତୁ ସେଇ କାଦ ଲାଗିଛି, ସେଇ କୁକୁଡ଼ାଟି ସମସ୍ତଙ୍କୁ ମାରୁଛି। କ'ଣ ସେ ରାଗି ହେଇଛି ସମସ୍ତଙ୍କ ଉପରେ, ଖୁମ୍ପିକି ପୁରା ପର ଫର ଛିଡ଼େଇ ପକାଉଛି। କି ଯୁଦ୍ଧ ଲାଗୁଛନ୍ତି। ମୁଁ ଛାଡ଼ିଲି ଫ୍ରି ରେଞ୍ଜରେ ତାଙ୍କୁ ସେ ଚରିବା ପାଇଁ, ଦେଖିଲା ବେଳକୁ ଯୁଦ୍ଧ ଲାଗୁଛନ୍ତି। ଆପଣମାନେ ଦେଖିପାରୁଥିବେ କ'ଣ ପାଇଁ ମୁଁ ଭାବୁଛି ବୋଧେ ଫ୍ରି ରେଞ୍ଜରେ ଛାଡ଼ିଲି ବୋଲି ତାଙ୍କର ଖୁସିରେ ଲଢ଼େଇ ଲାଗୁଛନ୍ତି। 2 ଜଣ ମୋତେ ପୁରା ରାଗିଗଲେଣି, ପୁରା ପୁରା କାଦ ବି ତଳେ, କାହିଁକିନା ବର୍ଷା ହେଇଥିଲା, ମାଟି ଓଦା ଅଛି, ସେ ଓଦା ପାଇଁ ଦେଖନ୍ତୁ ପୁରା କାଦୁଅ ହେଇଗଲେଣି ପୁରା। ତାଙ୍କ ବେକରେ ମୁଣ୍ଡରେ ସବୁ କାଦ। ସବୁ ଫାଇଟର କୁକୁଡ଼ାମାନଙ୍କର ତାଙ୍କ ଗୋଡ଼ରେ ସବୁ ଛୁରୀ ମରାଯାଏ, ବନ୍ଧାଯାଏ। ସେ ଛୁରୀ ବନ୍ଧା ହେବା ଦ୍ୱାରା ସେ ମାରନ୍ତି। ଦେଖିପାରୁଥିବେ ପୁରା ଫାର୍ମଟି ପୁରା ଖାଲି ହେଇଯାଇଛି। ଆଉ କୁକୁଡ଼ା ସବୁ କେତେ ସୁନ୍ଦର ଭାବରେ ଖୁସି ମନରେ ସବୁ ଉଡ଼ିକି ଯାଉଛନ୍ତି। ଦେଖନ୍ତୁ ତାଙ୍କୁ ଭଲ ଲାଗୁଛି ବାହାରେ ରହିବା ପାଇଁ। ଘର ଭିତରେ ଟିକେ ରହିଲା ମାନେ ଗ୍ୟାସ୍ ଗରମ, ବାହାରେ ରହିଲେ ତାଙ୍କୁ ଟିକେ ହାୱା ଲାଗୁଛି। ସବୁ ଗଲେ ଘାସ ସବୁ ଚରିକି ସବୁ ସଫା କରିଦେଲେଣି, ଢେର ଘାସ ହେଇଥିଲା। ଆଉ ଇଏ ହେଉଛି ଫାର୍ମର ଆଉଟସାଇଡ଼୍ ଭିଉ। ଜୟ ଜଗନ୍ନାଥ।